ସେ ଯେତେବେଳେ କହୁଛନ୍ତି ଯେ କ୍ରାଇମ୍ ବ୍ରାଞ୍ଚକୁ ଚାପ ପକାଇକି ଦାମବାବୁ ଚାପି ଦେଲେ ଆଉ ବଡ଼ କଥା କହୁଛନ୍ତି ତାରା ବାହିନୀପତି ଯେଉଁ କହିଥିଲେ ନେତା ମନ୍ତ୍ରୀଙ୍କ ଇସାରାରେ ଚାଲୁଛନ୍ତି କ୍ରାଇମ୍ ବ୍ରାଞ୍ଚ ସେଠି ସମ୍ବିତ ରାଉତରାୟ ବସିଛନ୍ତି ସମ୍ବିତ ରାଉତରାୟ ଦାମବାବୁଙ୍କ ପୁଅ ତା ସହିତ ବିଜେଡ଼ି ବିଧାୟକ ଆଉ ସିଏ କହୁଛନ୍ତି ହଁ ସତ କଥା ମାନେ ଶାସକ ଦଳର ବିଧାୟକ ବି ଆଡମିଟ୍ କରୁଛନ୍ତି ଯେ କ୍ରାଇମ୍ ବ୍ରାଞ୍ଚ ଶାସକ ଦଳର ନେତା ମନ୍ତ୍ରୀ ବିଧାୟକଙ୍କ ଇସାରାରେ କାମ କରୁଛନ୍ତି ସୁତ ମହାନ୍ତି ଯୋଉ ବାପାଙ୍କର କଳାକାରଙ୍କୁ ପୁଅ ସମ୍ବିତ ରାଉତ ମହୋଦୟ ବିଧାୟକ ଯିଏକି ସେ ଅତି ସାହସର ସହିତ ଶୁଣିକିରି ତାହାକୁ ଆଡମିଟ୍ କରୁଛନ୍ତି ସେଇଟା ସବୁଠାରୁ ବଡ ଧନ୍ୟବାଦର ପାତ୍ର ଯେ ଗୋଟିଏ ବିଧାୟକ ଥିଲେ ଯିଏକି ଖଣ୍ଡପଡ଼ାରେ ସିଏ ବିଗତ ଦିନରେ ସରକାରଙ୍କର କାର୍ଯ୍ୟକୁ ନାପସନ୍ଦ କରିଥିଲେ ଏବଂ ଆଜି ଆଉ ଜଣେ ବିଧାୟକ ବାହାରିଲେ ସମ୍ବିତ ରାଉତ ମହୋଦୟ ସିଏ ବି କ୍ରାଇମ୍ ବ୍ରାଞ୍ଚର କାର୍ଯ୍ୟଦକ୍ଷତା ପ୍ରତି ପ୍ରଶ୍ନଚିହ୍ନ ମାରିଛନ୍ତି ଏବଂ ସହମତି ପ୍ରକାଶ କରିଛନ୍ତି ତାରା ବାହିନୀପତି ମହୋଦୟ ତାରା ମାନ୍ୟବର କୋରାପୁଟ ବିଧାୟକ ଯୋଭଳି ଭାବେ କଥା ରଖିଥିଲେ କ୍ରାଇମ୍ ବ୍ରାଞ୍ଚକୁ ନେଇକିରି ଯେ ଇଏ ଗୋଟେ କାଠ ପୁତୁଳା ପ୍ରକୃତରେ ବାସ୍ତବରେ କାଠ ପୁତୁଳା ହେଇଛି ଏବଂ ଏହି କଥାକୁ ନେଇକିରି ଯୋଉଟାକି ଆଜି ଜଗତସିଂହପୁରରେ ଏଭଳି କଥା ହଉ କି ପିହୁର କଥା ହଉ କି ପରୀର କଥାରେ ସିବିଆଇ ଉପରେ ଲୋକଙ୍କର ଭରସା ଯେତେବେଳେ ବୃଦ୍ଧି ଘଟୁଛି ରାଜ୍ୟ ସରକାରଙ୍କର ଅଡୁଆ ସେତେ ଅଧିକରୁ ଅଧିକ ଯାଉଛି ଏବଂ ପୋଲିସ ଡିପାର୍ଟମେଣ୍ଟ ଉପରେ ଓଡ଼ିଶାର ଅଙ୍ଗୁଳି ନିର୍ଦ୍ଦେଶ ହଉଛି ସେତେବେଳେ ତାହାକୁ ସୁରକ୍ଷା ଦେବା ପାଇଁ ଏ ଯୋଉ ମାନ୍ୟବର ଯେ କମିଶନର ପୋଲିସ ଷଡ଼ଙ୍ଗୀ ମହୋଦୟ ସେସବୁ ଢାଲ ସାଜି ଗୋଟେ ପ୍ରବକ୍ତା ହିସାବରେ ଏଇ କଥା କହିଲେ ଯେ ଏଇ କାର୍ଯ୍ୟ କରାଯାଉ ଆମେ ଯାହାକି ସିବିଆଇ କରିପାରିଲା ନାହିଁ ଆମେ ତାହା କରିକି ଦେଖେଇଲୁ ଏହି କ୍ଷେତ୍ରରେ ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କ ପାଖରେ କଥା ରଖିବାକୁ ଚାହେଁ ଏହି କଥାରେ ବି ଷଡ଼ଙ୍ଗୀ ମହୋଦୟଙ୍କୁ ଦିଆଯାଉ ତଦନ୍ତର ଭାର ଏବଂ ସେ କିଭଳି ଭାବେ ସେଇ କଳ୍ପିତ ମାନଙ୍କୁ ଧରିବେ ଏବଂ କିଭଳି ଭାବେ ଅଭିଯୁକ୍ତ ମାନଙ୍କୁ ଧରି ନ୍ୟାୟ ପ୍ରଦାନ କରିବେ ଏହି ପୀଡ଼ିତାର ମାଆକୁ ଏବଂ ଭାଇକୁ ତାହେଲେ ଜଣାପଡ଼ିବ ରାଜ୍ୟ ସରକାରଙ୍କର ଓଡ଼ିଶା ପୁଲିସର ବିଭାଗ କେତେ ଦୂର ଦକ୍ଷ ଏବଂ ପୁରାପୁରି କାର୍ଯ୍ୟଦକ୍ଷତା ରହିଛି ବୋଲି ଜଣାପଡ଼ିବ ଆଉ ଗୋଟେ କଥା ବି ଦେଖନ୍ତୁ ଯେ ଆଜି ପର୍ଯ୍ୟନ୍ତ ଯେତେ ସବୁ ଘଟଣା ଘଟୁଛି ପୋଲିସର ଦାଣ୍ଡକୁ ଯିଏ ଦେଉଛି ବର୍ତ୍ତମାନ ପୋଲିସ ଅଭିଯୁକ୍ତର ପରିବାରକୁ କାହିଁକି ଏତେ ପରିମାଣରେ ତାଡ଼ନା ଏବଂ ପ୍ରତାରଣା କରୁଛି ବଡ଼ ଆଶ୍ଚର୍ଯ୍ୟ ଏବଂ ଦୁର୍ଭାଗ୍ୟଜନକ କଥା ଘଟିଛି।